ପାଇଁ ଧ୍ୱଂସ ହେଲା ସ୍ୱର୍ଣ୍ଣମୟୀ ଲଙ୍କା। କପିବ ଘେରି ରହିଛନ୍ତି ଏ ନକା କଣ କରିବ ରାଜା ଦଶାନନ? ନିରୁପାୟ ଆଜି ନିରୁପାୟ। মা চরণে প্রণাম তব। আরে বাবা পুত্র এটি বসে তু একা একা কଣ ভাবুଛୁ রে? বিভীষণ ইন্দ্রজিৎ তରଣ ସେନା ବୀର ବାହୁ କୁମ୍ଭକର୍ଣ୍ଣ ଏମାନେ କାହିଁ କେହି ଦେଖାଯାଉନାହାନ୍ତି? କଣ ହେଇଛି କି ରେ ଲଙ୍କା ନଗରୀକୁ? ଲଙ୍କାରେ କଣ ଲଙ୍କା ଦବି ନାହାନ୍ତି କି ରେ ବାବା? ଅଛନ୍ତି ଅଛନ୍ତି ମା, କିନ୍ତୁ ଶୁଣିବ ଶୁଣିବ ମାତା। ରାମ ଲକ୍ଷ୍ମଣ ଦଶରଥ ନନ୍ଦନ ମା ଏଥିରେ ମୋର ଭୁଲ ରହିଲା କେଉଁଠି ମା? ତୁ କୋଡ଼ିଏ କଥା କହିପାରୁଛୁ ନା? ପରମ ବ୍ରହ୍ମାବତାରି ଜୟ ପ୍ରଭୁ
କଣ କହିବାକୁ ଚାହୁଁଛ ମା? ମୋ କଥା ମାନେ ପୁତ୍ର ସୀତାଙ୍କୁ ଫେରାଇ ଦେଇ ରାମଙ୍କ ପାଦେ ଏ ପରମ ଐଶ୍ୱର୍ଯ୍ୟକୁ ଭୋଗ କର ବାବା। ମା! বড় বড় যাবে হেলে দেখা তাহলে তুই বলাই কি করি বিনা